କୁହୁଡ଼ି ଟାଇମ୍ ହେଲାଣି 9ଟା ହେଲାଣି କିନ୍ତୁ କୁହୁଡ଼ି ହେଇଛି ଖରା ନାହିଁ 9ଟା ଆସି ହେଲାଣି କୁହୁଡ଼ି କେମିତି କିନ୍ତୁ କୁହୁଡ଼ିରେ ଏ ପିଲାଟାକୁ ଦେଖନ୍ତୁ ছিল ଇଏ ହଉଛି ଶକ୍ତି ଆ ନା ହଉଛି ଦେବାଶିଷ ମିଶ୍ର ଦେଖନ୍ତୁ ସ୍କୁଲରୁ ଆସିକି ଟ୍ୟୁସନରୁ ଆସିକି ବର୍ତ୍ତମାନ କ'ଣ କରୁଛି ଆଉ ଆଜି ଡେଲି ଲାଇଫ୍ ବ୍ଲଗରେ ଆଜି ଶକ୍ତିର असली चेहरा ମୁଁ ସମସ୍ତଙ୍କୁ ଦେଖେଇବି ଆଉ ଇଏ କ'ଣ କରେ ହଁ ତମେ ଖାଇବ ତ କରିବି ଆଉ ଏକୁଟିଆ ଇଏ ତା ପାଇଁ ନିକି ମାଇଁ କରିବି ଦେଖନ୍ତୁ ୟାକୁ ଦେଖନ୍ତୁ ୟାର କିଛି କାମ ଦବ ନାହିଁ ଖାଲି ଖାଇବା ଚିନ୍ତା ସକାଳ ହେଲେ ଖାଲି କ'ଣ ଭଲ ଭଲ ଜିନିଷ ଖାଇବ ସେଇ ଚିନ୍ତା କିନ୍ତୁ ତା ଚେହେରା ଦେଖନ୍ତୁ କେମିତିଆ ଗୋଟେ ଲଣ୍ଡାକୁ ପିଣାଟେ ଦେଖନ୍ତୁ କେମିତି ଦେଖା ମୁଁ କାହିଁ ଆଣିବି ମୁଁ ଯିବିନି ସେଇଠି ହେଇଛି ତୁମେ ଜାଣିପାରୁନୁ ଦେଖ ତ କେତେ କୋଢ଼ିଆ ଦେଖ ସେଇଠି ପାଣି ଥୁଆ ହେଇଛି ଡାଇନିଂ ଟେବୁଲ ଉପରେ ସେ ଆଣିପାରୁନି ତ କୋଢ଼ିଆ ସେ ମୋତେ କହୁଛି ମୁଁ ଯିବି ପାଣି ଆଣିବି ତା ପାଇଁ ଦେଖନ୍ତୁ ଆପଣମାନେ ଗୋଟେ ପିଲା ଆସିଲା ସ୍କୁଲ ବ୍ୟାଗ୍ ଏଇଠି ଫୋପଡ଼ା ହେବ ସ୍ୱିଟର ଏଇଠି ଫୋପଡ଼ା ହେବ ସୋଫା ଉପରେ ସବୁ ଏଇଠି ସୋଫା ଉପରେ ଫୋପଡ଼ା ହେଇଗଲା ଆଉ ଏମିତିଆ ଗୋଟେ କୋଢ଼ିଆ ପିଲାକୁ କ'ଣ କହିବ ଆଉ 10ମ ଶ୍ରେଣୀ ମାଟ୍ରିକ ପରୀକ୍ଷା ସିଏ ବସିକି ମୋବାଇଲ ଫୋନ୍ ଦେଖୁଛି 10ମ ଶ୍ରେଣୀ ମତେ ଭଲଟେ ଦେ ଭଲଟେ ଦେ ଦେଖନ୍ତୁ ଗୋଟିଏ ଚିପ୍ସ ମୋତେ ସେ ଦେଇଛି ଏଇ ଚିପ୍ସଟାକୁ ମୁଁ ଏବେ ଖାଇବି ଆଉ ଗୋଟେ ଚିପ୍ସ ଦେଲା ମୁଁ ଭାବିଥିଲି ମୋ ଭାଇଟା ଲୋଭିଟେ ସେ ଲୋଭି ନୁହଁ ଦେଖନ୍ତୁ ପୁଣି ଆଉ ଟିକେ ଦେବ ଆଉ 2ଟା ଦେଲା ତମେ ଏଇଠୁ ପ୍ରୁଫ୍ ହେଲା ଯେ ମୋ ଭାଇ ଗୋଟେ ମହାନ ଦାନୀ ଲୋଭି ନୁହଁ ଦେଖନ୍ତୁ କାଳେ ମାଗିବି ବୋଲି ସେ ବର୍ତ୍ତମାନ ବିକଳ ହେଇକି ପଳେଇଲା ଯାଉ